ନମସ୍କାର ଦର୍ଶକ ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହିନେବି ଆପଣମାନଙ୍କୁ କେବେ ସୁଭଦ୍ରା ଯୋଜନାରୁ ଆପଣଙ୍କୁ ପଞ୍ଚମ କିସ୍ତିର ଟଙ୍କା ଦେଖିବା ପାଇଁ ମିଳିଯିବ। ତା ସହିତ କହିନେବି ଆପଣଙ୍କୁ, ଯଦି ପ୍ରଥମ କିସ୍ତି ମିଳିସାରିଛି, ତାହେଲେ ଆପଣଙ୍କୁ ଦ୍ୱିତୀୟ କିସ୍ତି କେବେ ଦେଖିବା ପାଇଁ ମିଳିବ। ମୁଁ ଆଜି ଆପଣଙ୍କୁ ସମ୍ପୂର୍ଣ୍ଣ ଏହି ଭିଡ଼ିଓରେ କହିନେବି। ଦୟାକରିକି ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଆପଣମାନେ ବି ଯଦି ସୁଭଦ୍ରା ଯୋଜନାର ହିତାଧିକାରୀ, ତାହେଲେ ଆପଣମାନେ ଟଙ୍କା ପାଇବେ କି ନାହିଁ ଦ୍ୱିତୀୟ କିସ୍ତିରେ, ସବୁ ମୁଁ ଡିଟେଲରେ କହିବି। ଦୟାକରିକି ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ତା ସହିତ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କ ସାଙ୍ଗସାଥିକୁ ଭିଡ଼ିଓକୁ ସେୟାର କରନ୍ତୁ। ଚାଲନ୍ତୁ, ଡେରି ନକରି ମୁଁ ଭିଡ଼ିଓକୁ ଷ୍ଟାର୍ଟ କରିନେଉଛି। ତ ଆପଣ ଦେଖିପାରୁଥିବେ, ସୁଭଦ୍ରା ନିୟମରେ ହେଲା ବଡ଼ ପରିବର୍ତ୍ତନ, ବଡ଼ ଅପଡ଼େଟ୍ ଦେଲେ ସରକାର। ତ ଆପଣଙ୍କର କ'ଣ ସବୁ ଅପଡ଼େଟ୍ ଅଛି, ମୁଁ ଆପଣଙ୍କୁ ଡିଟେଲରେ କହିନେଉଛି। ଆପଣଙ୍କର ସୁଭଦ୍ରାରେ କ'ଣ ସବୁ ଚେଞ୍ଜେସ୍ ଆସିଛି, ତା ସହିତ ଆପଣଙ୍କର କ'ଣ ସରକାର ବଡ଼ ଅପଡ଼େଟ୍ ଦେଲେ, ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିନେଉଛି। ଚାଲନ୍ତୁ, ଡେରି ନକରି ମୁଁ ଷ୍ଟାର୍ଟ କରିନେଉଛି। ସୁଭଦ୍ରା ଯୋଜନାକୁ ନେଇକି ବଡ଼ ଖବର, 3 ଦିନରେ ଦୁଇ ଦୁଇ ଥର ମିଳିବ ଟଙ୍କା। ତ ଆଜି ହେଉଛି ଆପଣଙ୍କର 6 ତାରିଖ। ଆଜି ଆପଣଙ୍କୁ ପଞ୍ଚମ ପର୍ଯ୍ୟାୟର ଟଙ୍କା ଦେଖିବା ପାଇଁ ମିଳିଯିବ। ତା ସହିତ ଆଉ 2 ଦିନ ପରେ ଆପଣଙ୍କୁ ଦ୍ୱିତୀୟ କିସ୍ତିର ଟଙ୍କା ଦେଖିବା ପାଇଁ ମିଳିଯିବ ବୋଲି କୁହାଯାଉଛି। ତ ଦେଖିପାରୁଥିବେ, ଡବଲ କିସ୍ତି ପାଇବେ ହିତାଧିକାରୀ। ତ ଆପଣମାନଙ୍କର ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ମାର୍ଚ୍ଚ 6 ତାରିଖ, ଅର୍ଥାତ୍ ଆସନ୍ତାକାଲି ମିଳିବ ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା ବୋଲି କୁହାଯାଉଛି। ମାନେ ଆଜି ଆପଣମାନଙ୍କର ଟଙ୍କା ଦେଖିବା ପାଇଁ ମିଳିଯିବ ବୋଲି କୁହାଯାଉଛି। ତା ସହିତ ଆଉ ତାପରେ ପୁଣି ଦିନକ ପରେ ଆଉ ଥରେ ମିଳିବ ସୁଭଦ୍ରା ଟଙ୍କା। ମୁଁ ଆପଣଙ୍କୁ କହିନେଉଥିଲି, ଡବଲ ଖୁସି ଆପଣଙ୍କର ପାଇଁ। ତ ଦେଖିପାରୁଥିବେ, ମାର୍ଚ୍ଚ 6 ତାରିଖ ଦିନ ଆପଣଙ୍କୁ ପ୍ରଥମ କିସ୍ତିର 5 ହଜାର ଟଙ୍କା ମିଳିଯିବ। ତା ସହିତ ଆପଣଙ୍କର 2 ଦିନ ପରେ, ତ ଆପଣଙ୍କର 8 ତାରିଖ ଦିନ ପୁଣି ମିଳିବ ବୋଲି ଦ୍ୱିତୀୟ କିସ୍ତିର ଟଙ୍କା କୁହାଯାଉଛି। ତା ସହିତ କ'ଣ କୁହାଯାଉଛି, ମୁଁ ଆପଣଙ୍କୁ ଡିଟେଲରେ କହିନେଉଛି। ତ ଦେଖିପାରୁଥିବେ, ତ ମାତ୍ର 3 ଦିନ ଭିତରେ ଦୁଇଥର ଟଙ୍କା ପାଇବେ ହିତାଧିକାରୀ, ଅର୍ଥାତ୍ 10,000 ଟଙ୍କା ବ୍ୟାଙ୍କ ଆକାଉଣ୍ଟକୁ ଆସିବ। ଯଦି ଆପଣଙ୍କର ପ୍ରଥମ କିସ୍ତିର ଟଙ୍କା ଆସିନାହିଁ, ତାହେଲେ ଆପଣଙ୍କୁ ଏକା ସାଙ୍ଗରେ 10,000 ଟଙ୍କା ବ୍ୟାଙ୍କ ଆକାଉଣ୍ଟକୁ ଆସିବ ବୋଲି କୁହାଯାଉଛି। ତା ସହିତ ମୁଁ ଆପଣଙ୍କୁ କହିନେଉଛି କ'ଣ ଅପଡ଼େଟ୍ ଅଛି। ମହିଳାଙ୍କ ସୁବିଧା ପାଇଁ ପଞ୍ଚମ ପର୍ଯ୍ୟାୟ ସୁଭଦ୍ରା ଯୋଜନା ସହାୟତା ମିଳିବା ପାଇଁ ଯାଉଛି। ତ ଚଳିତ ମାର୍ଚ୍ଚ 6 ତାରିଖ ପ୍ରଥମ କିସ୍ତି ଏବଂ ମାର୍ଚ୍ଚ 8 ତାରିଖ, ଏଠାରେ ଆପଣଙ୍କ ଅନ୍ତର୍ଜାତୀୟ ମହିଳା ଦିବସରେ ଦ୍ୱିତୀୟ କିସ୍ତି ପ୍ରଦାନ କରାଯିବ। ଯଦି ଆପଣଙ୍କୁ ପ୍ରଥମ କିସ୍ତିରେ ଟଙ୍କା ଦେଖିବା ପାଇଁ ମିଳିନାହିଁ, ମାନେ ଆପଣଙ୍କୁ ପ୍ରଥମ କିସ୍ତିରେ ଏପର୍ଯ୍ୟନ୍ତ ଆପଣମାନେ ଟଙ୍କା ଦେଖିବା ପାଇଁ ପାଇନାହାନ୍ତି, ପାଖାପାଖି 98 ଲକ୍ଷରୁ ଅଧିକ ହିତାଧିକାରୀ ଯେଉଁମାନେ କି ପ୍ରଥମ ପର୍ଯ୍ୟାୟର ଟଙ୍କା ପାଇସାରିଛନ୍ତି, ଆଉ ବାକି ଥିବା 1,70,000 ଲୋକମାନେ, ସେମାନେ ପଞ୍ଚମ ପର୍ଯ୍ୟାୟରେ ଟଙ୍କା ପାଇବେ ବୋଲି କୁହାଯାଉଛି। ତା ସହିତ ଏଠାରେ ମୁଁ ଆପଣଙ୍କୁ କହିନେଉଛି, ସୁଭଦ୍ରା ହିତାଧିକାରୀଙ୍କର ସଂଖ୍ୟା 1 କୋଟି ପାର ହୋଇଥିବା ବେଳେ ମାର୍ଚ୍ଚ 8 ତାରିଖରେ ଏକାବେଳେ ସମସ୍ତଙ୍କୁ ଖାତାକୁ ଯିବ ସୁଭଦ୍ରା ଯୋଜନା ଟଙ୍କା। ତ ଆପଣଙ୍କର ମାର୍ଚ୍ଚ 8 ତାରିଖ ଦିନ, ମୁଁ ଆପଣଙ୍କୁ କହିନେଉଛି, ଏଠାରେ ଆପଣଙ୍କର ମାର୍ଚ୍ଚ 8 ତାରିଖ ଦିନ ସମସ୍ତଙ୍କ ଆକାଉଣ୍ଟକୁ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତିର ଟଙ୍କା ଯିବ ବୋଲି କୁହାଯାଉଛି। ଏହାଦ୍ୱାରା 1 କୋଟିରୁ ଅଧିକ ହିତାଧିକାରୀ ଉପକୃତ ହେବେ। ଯଦି ଆପଣମାନେ ବି ଉପକୃତ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ କହିନେଉଛି, ଏହାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବୁଧବାର କହିଛନ୍ତି, ଆମର ସୌଭାଗ୍ୟ, ଆମେ କୋଟିଏ କହିଥିଲୁ। ଏବେ ଗାଁର ସୁଭଦ୍ରାମାନେ ଆମକୁ ପ୍ରସ୍ତୁତି କରିଥିଲେ। ଆମେ ପୂର୍ବରୁ 98 ଲକ୍ଷ ଦେଇଥିଲୁ। ତେଣୁ ଆସନ୍ତା 6 ତାରିଖ ଯାହା ବାକି ଅଛି, ସେ ଟଙ୍କା ଦେବୁ। ତ ଆପଣମାନେ ବି କ୍ଲିୟର ହେଲେ। ଯଦି ଆପଣମାନେ ପ୍ରଥମ କିସ୍ତିର ଟଙ୍କା ଏପର୍ଯ୍ୟନ୍ତ ପାଇପାରିନାହାନ୍ତି, ତାହେଲେ ଆପଣମାନେ ଆଜି, ମାନେ 6 ତାରିଖ ଦିନ ଟଙ୍କା ପାଇଯିବେ। ଆଜି ଆପଣଙ୍କର ଟଙ୍କା କେତେଟା ବେଳେ ଆସିବ? 12:30 ପରେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା, ଯେଉଁମାନେ ପାଇନାହାନ୍ତି ସେମାନଙ୍କ ଆକାଉଣ୍ଟକୁ ଆସିବ ବୋଲି କୁହାଯାଉଛି। ଏବେ ସୁଭଦ୍ରା ମ୍ୟାଜିକ୍ ନମ୍ବର କୋଟିଏରୁ ଉର୍ଦ୍ଧ୍ୱକୁ ଛୁଇଁଛି ବୋଲି କୁହାଯାଉଛି। ଏଣିକି ସୁଭଦ୍ରା ଯୋଜନା ହେବ ଡୋର୍ ଟୁ ଡୋର୍ ସର୍ଭେ। ତ ଆପଣ ଏମିତି କରିତେ, ଯଦି ଆପଣମାନେ ସର୍ଭେ ମାନେ କ'ଣ ହେବ? ଯଦି ଆପଣମାନେ ବି ସୁଭଦ୍ରା ଯୋଜନାରୁ ବଞ୍ଚିତ ଅଛନ୍ତି, ଆପଣମାନେ ଯୋଗ୍ୟ ହିତାଧିକାରୀ, ଏବେ ହେବ ଡୋର୍ ଟୁ ଡୋର୍ ସର୍ଭେ। ତ ଆପଣମାନେ କେହି ବି ବଞ୍ଚିତ ହେବେନି ଯେମିତି, ସେମିତି ସର୍ଭେ ଚାଲିବ ବୋଲି କୁହାଯାଉଛି। ବଞ୍ଚିତ ହିତାଧିକାରୀ ଖୋଜିବାକୁ ସରକାର ପ୍ରୟାସ କରିବେ। ଯଦି ଆପଣମାନେ ବି ବଞ୍ଚିତ ଅଛନ୍ତି, ତାହେଲେ କେହି ବି ବଞ୍ଚିତ ରହିବେ ନାହିଁ ବୋଲି କୁହାଯାଉଛି। ମାର୍ଚ୍ଚ 31 ଯାଏଁ ଆବେଦନ ବନ୍ଦ କରି ସର୍ଭେ ହେବ। ତ ଆପଣ ଏମିତି କରିତେ, ଆପଣଙ୍କର ମାର୍ଚ୍ଚ 31 ଯାଏଁ ଆବେଦନ କ'ଣ ରହିବ? ବନ୍ଦ ରହିବ। ମୁଁ ଆପଣଙ୍କୁ କହିନେଉଛି। ତ ଆପଣଙ୍କର ସରକାର ଆଉ ଗୋଟେ ଘୋଷଣା କଲେ, ଯଦି ଆପଣମାନେ ଏବେ ବି ଆବେଦନ କରିନାହାନ୍ତି, ମାନେ ଆପଣମାନେ ସୁଭଦ୍ରା ଯୋଜନାରେ ଆପ୍ଲାଏ କରିନାହାନ୍ତି, ଜଲ୍ଦି ଜଲ୍ଦି ଆପଣମାନେ ଆବେଦନ କରିନିଅନ୍ତୁ। କାହିଁକି ନା ଯଦି ଆପଣମାନେ ଆବେଦନ କରିବେ ନାହିଁ, ଆପଣଙ୍କର ମାର୍ଚ୍ଚ 31 ଯାଏଁ ଆବେଦନ ବନ୍ଦ କରି ସର୍ଭେ ହେବ। ତ ଆପଣଙ୍କର ଆବେଦନ ବନ୍ଦ ରହିବ ମାର୍ଚ୍ଚ 31 ଯାଏଁ। ସେ ପର୍ଯ୍ୟନ୍ତ ଆପଣଙ୍କର କ'ଣ ଚାଲୁ ରହିବ? ସର୍ଭେ ଚାଲୁ ରହିବ। ଏଯାଏଁ ସୁଭଦ୍ରାରେ 1 କୋଟି 8 ଲକ୍ଷ ମହିଳା ଆବେଦନ କରିଛନ୍ତି। ତ କେତେ ଲକ୍ଷ ଲୋକ ଏଠାରେ ଆବେଦନ କରିଛନ୍ତି, ମୁଁ ଆପଣଙ୍କୁ କହିନେଉଛି। ପାଖାପାଖି ସୁଭଦ୍ରାରେ 1 କୋଟି 8 ଲକ୍ଷ ମହିଳା ଆବେଦନ କରିସାରିଛନ୍ତି। ତା ସହିତ କ'ଣ ରହୁଛି, ଡିଟେଲରେ ମୁଁ ଆପଣଙ୍କୁ କହିନେଉଛି। ପ୍ରଭାତୀ ଆହୁରି କହିଛନ୍ତି, କୋଟିଏ ମହିଳା ଏବେ ଗୋଟିଏ କଥା କହିବେ। ତ କ'ଣ କହିବେ ଗୋଟିଏ କଥା? ମହିଳା ଦିବସ ପୂର୍ବରୁ କୋଟିଏ ଛୁଇଁଛି ସଂଖ୍ୟା। ମାର୍ଚ୍ଚ 8 ତାରିଖରେ ସମସ୍ତ ହିତାଧିକାରୀଙ୍କ ଖାତାକୁ ସୁଭଦ୍ରା ଯୋଜନା ଟଙ୍କା ଯିବ। ତା ସହିତ ମୁଁ ଆପଣଙ୍କୁ କହିନେଉଛି, କ୍ଲିୟର କରିନେଉଛି, ଯେଉଁମାନେ ବି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ପାଇସାରିଛନ୍ତି, ସେମାନେ ତାଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ମାର୍ଚ୍ଚ 8 ତାରିଖ ଦିନ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା ଯିବ ବୋଲି କୁହାଯାଉଛି। ତା ସହିତ କ'ଣ କୁହାଯାଉଛି? ଆଉ ଏହା ଏକାବେଳେ ସମସ୍ତ ଖାତାକୁ ଯିବ ବୋଲି କୁହାଯାଉଛି। ତ କ୍ଲିୟର ହେଲା ଆପଣମାନେ, ଏକାବେଳେ ସମସ୍ତ ଖାତାକୁ ଯିବ। ତା ସହିତ ତେବେ ନୂଆ ଆବେଦନକାରୀ ପାଇଁ ମାର୍ଚ୍ଚ 31 ହେଉଛି ଶେଷ ତାରିଖ। ଯଦି ଆପଣମାନେ ମାର୍ଚ୍ଚ 31 ତାରିଖ ହେଉଛି ଆପଣଙ୍କର ଶେଷ ତାରିଖ। ତାପରେ ମୁଁ ଆପଣଙ୍କୁ କହିନେଉଛି, ଏଇ ତାରିଖ ମଧ୍ୟରେ ଆବେଦନ କଲେ ତିନିଟି କିସ୍ତି ଟଙ୍କା ଏକାବେଳେ ପାଇପାରିବେ। ଯଦି ଆପଣମାନେ ଏଇ ମାର୍ଚ୍ଚ 8 ତାରିଖ ପୂର୍ବରୁ ଯଦି ଆପଣମାନେ ଆବେଦନ କରୁଛନ୍ତି, ଏକା ସାଙ୍ଗରେ ଆପଣମାନେ ତିନିଟି କିସ୍ତି ଟଙ୍କା ପାଇପାରିବେ ବୋଲି କୁହାଯାଉଛି। ଏଥର ପାଇଁ ସୁଭଦ୍ରା ଆବେଦନ ଶେଷ ତାରିଖ। ଯେଉଁମାନେ ମାର୍ଚ୍ଚ 31 ଭିତରେ ଆବେଦନ କରିଥିବେ, ରାକ୍ଷୀ ପୂର୍ଣ୍ଣିମାରେ ଏକାକାଳୀନ ତିନିଟି କିସ୍ତିର ଟଙ୍କା ପାଇପାରିବେ। ଯଦି ଆପଣମାନେ ମାର୍ଚ୍ଚ 31 ପୂର୍ବରୁ ଆବେଦନ କରିନେବେ, ତାହେଲେ ଆପଣମାନଙ୍କୁ ଏକା ସାଙ୍ଗରେ ରାକ୍ଷୀ ପୂର୍ଣ୍ଣିମାରେ ତିନିଟି କିସ୍ତି ମିଳିଯିବ ବୋଲି କୁହାଯାଉଛି। ଅର୍ଥାତ୍ 15,000 ଟଙ୍କାର ଆପଣଙ୍କ ଆକାଉଣ୍ଟକୁ ଯିବ ବୋଲି କୁହାଯାଉଛି। ତ ଆପଣମାନେ ଜାଣିପାରିଲେ ସବୁ। ମୁଁ ଆପଣଙ୍କୁ ଯେତେ ବି ସୁଭଦ୍ରା ଯୋଜନାକୁ ନେଇକି ନୂଆ ନୂଆ ଅପଡ଼େଟ୍ ଥିଲା, ମୁଁ ସବୁ ଆପଣଙ୍କୁ ଡିଟେଲରେ କହିନେଲି। ତ ଆପଣମାନେ ଜାଣିପାରିଲେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆପଣ କ'ଣ କରିବେ? ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲରେ ଆପଣ ନୂଆ ଆସୁଥିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ପେ ପ୍ରେସ୍ କରିଦେବେ। ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିଦେଉଛି। ଜୟ ଜଗନ୍ନାଥ।